ବହୁତ ଚ୍ୟାନେଲ ଆସୁଛି ଯେମିତିରେ କି ଆପଣମାନେ ହଲିଉଡ୍ ବଲିଉଡ୍ ଟଲିଉଡ୍ ତାର ବାହାରେ ସମ୍ବଲପୁରୀ ଭିଡ଼ିଓ ମାନେ ବି ଆପଣମାନେ ଦେଖବାର୍କେ ପାଇବେ। ସମ୍ବଲପୁରୀ ଖାଲି ଭିଡ଼ିଓ ନାହିଁ, ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ନୂଆ ନୂଆ ଗୀତ ସାଙ୍ଗେ ସାଙ୍ଗେ ନୂଆ ନୂଆ ଡକ୍ୟୁମେଣ୍ଟାରୀ ଫିଚର ଫିଲ୍ମ ମାନେ ବି ଆପଣମାନେ ଦେଖବାର୍କେ ପାଇବେ। ସୋ ଡେରି ନ କରୁନ୍, ସେଭେନ୍ଥ ରେକ୍ସ ଫିଲ୍ମ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ବେଲ୍ ଆଇକନ୍କେ ବଜେଇ। ଥ୍ୟାଙ୍କ ୟୁ ଭେରି ମଚ୍, ବହୁତ ବହୁତ ଧନ୍ୟବାଦ। ଜୟ। ଓଡ଼ିଶା ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍ ଦ୍ୱାରା ଆୟୋଜିତ ଆଜିର ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଆପଣଙ୍କୁ ଢେର ସ୍ୱାଗତ। ଆମେ କିଛି ଗାନ ଶୁଣୁ, କିଛି କବିତା ଶୁଣୁ, କିଛି ନାଚ ବି ଦେଖୁଛୁ। ଆମେ ଏ ନାଚ ଭିତରେ ଆଉ ଗୋଟେ ନାଁ ହେଉଛି ସମ୍ବଲପୁର କଳା ପରିଷଦ। ହଁ, ସମ୍ବଲପୁର କଳା ପରିଷଦ ପଶ୍ଚିମ ଓଡ଼ିଶାର ଗୋଟେ ଅଗ୍ରଣୀ ଅନୁଷ୍ଠାନ, ଗୋଟେ ପୁରୁଣା ଅନୁଷ୍ଠାନ। ସମ୍ବଲପୁରୀ ନାଚକେ ପହଲା ଥର କରି ଷ୍ଟେଜକେ ଆଣିକରି କିଏ ନାଚ ନେଇଥିଲା ବେଳେ କଳା ପରିଷଦରେ ସମ୍ବଲପୁରୀ ନାଚକେ ପହଲା ଥର କରି ଦେଶ ବାହାରକେ କିଏ ନେଇଥିଲା ବୋଲେ ସମ୍ବଲପୁର କଳା ପରିଷଦ। ହଁ ଆଜ୍ଞା, ଏମିତି ଗୋଟେ ଅନୁଷ୍ଠାନ ନାଚ ଆପଣମାନେ ଦେଖିବେ ଆଜି ମାୟଲା ଦେଢ଼ ନାଚ। ତା ସାଙ୍ଗେ କିଛି ଝରିରେ ଝରା ଆଉ କିଛି ନଚିଆର ଅଂଶ ବି ଅଛି, ଆପଣ ଦେଖୁନ୍, ଏନ୍ଜୟ କରୁନ୍। ମାୟଲା ଦେଢ଼ ଡ୍ୟାନ୍ସ ପ୍ରସ୍ତୁତି ସମ୍ବଲପୁର କଳା ପରିଷଦ। ହର ବର ବାୟା
নুয়াখাই পরব নুয়াখাই তিহার আজ এতে বঢ়িয়া লাগুছে আপনার সামনে আমি মানে যে যা টিকি অবশ্যই জানিছু কি কলা প্রদর্শন করছি কি কবিতা করছি হ্যাঁ আজ্ঞা আমার এমনি গর্বর কথা যে আমার উড়িষ্যার মহান কমেডিয়ান আমার সঙ্গে অছন সে আহি নুহন যোগেশ যোজো যে সিনেমা জগতে বি তার নাম করে সারিছন আমার সম্পর্ক লাগিছে গোটে গর্ব গৌরব হ্যাঁ আজ্ঞা আজি আমার এই বহু খুশি কথা যে আজি ওড়িশা সোসাইটি অফ ইউনাইটেড কিংডম যে নুয়াখাই ভেটঘাট উনিশ করছেন সেটাই আমি সাথ দেওয়ার লাগে আমি কুতকুতাবার লাগে আমি হসাবার লাগে আসুছেন যোগেশ যোজো যো যার তালি দিকে ঠায় স্বাগত করু শ্রী যোগেশ যোজো ওহো ই তো খাই নেবা মতে বো কাকি গলা সে শ্বশুর যোজো যে আরে কেন গা গলু রে ইংল্যান্ড যিবা বইলা কাকানা শিখি যে কাকানা নি দেখতো নাই শিখাই নেবি দীপদ বেলে কানে জানবা মো তো কানে জহজি জিগা ইংলিশ বাপুরে মুনুটা আ কেন কে যাই জুটি সপন ভরম নজর পকালে বি আমকো নাই পড়ে ফরম সমলপুরিয়া যে নঠিয়া মাহলে নর গরম সত কথা বকবার দিক তাহে ইন সরম সত হচ্ছে যাহা থিলা সপন ভরম সমলপুরি রে বাজুছে সকালু বেলাকে সমলপুরি রে বাজুছে সকালু বেলাকে তুজো বাবা উকে তো ব্যাস ব্যাস হেলাচে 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 ব্যাস ব্যাস ইংল্যান্ড যাবার যদি জানুছ কাণ জিনিস
ଇଂଲଣ୍ଡ ବୋଲେ କାଣା ଏନ୍ତା ଏମର୍ଜେନ୍ସି ଜିନିଷ କାଣା ଜାଣବାର୍କେ ପଡ଼ୁଛି ତୁ ଗତ ପହଲା ହଁ ତୁ ତ ଇଂଲିଶ ଆଗବାରି ପିଏଚ୍ଡି କରିଛୁ ଦେଖ ବାବୁର ନାଁ ଗୋପାଳ ଦାସ ବିନ୍ ପଢିକିରି ବିଏ ପାସ୍ ଜାଣିଛୁ କି ନାଇଁ ଇଂଲିଶ ଦେଖ ହେ ଇଂଲଣ୍ଡ ବାଲେ କି ନାଇଁ ହଁ ଜନମ ହେଲା ପରେ ଇଂଲିଶ କହିବାର ଶିଖସନ୍ ବୋ ମୁଇଁ ତ ମୋର ମାର ପେଟୁ ଥାଉନ୍ ତମ ଦୁଇ ଚାର ପଦ ଶିଖି ନେଇଥିଲି ମାର ପେଟୁ ତୁ ଶିଖିଛୁ ଆଉ କାଣ ବହୁତ ଟ୍ୟାଲେଣ୍ଟେଡ୍ ବୋ ଯଦି ଆମେ ଗୋଟେ ଖବର କେ ଜଣକନ ଆର ଜଣକନ କି ଜଲ୍ଦି ପହଞ୍ଚାବାର ଅଛି ବୋଇଲେ ଦୁଇଟା ମାଧ୍ୟମ କହ ଯେନ୍ତା କି ଜଲ୍ଦି ପହଞ୍ଚିବ ମୁରୁଖ ଭାବୁଥିଲୁ ଶୁଣ ଗୋଟେ ଖବର କେ ଗୋଟେ ଜାଗା ନୁ ଆଉ ଗୋଟେ ଜାଗାରେ ପହଞ୍ଚବାର ଲାଗି ହେଲେ ଯୁଡେ ସ୍ପିଡ୍ ନେଟୱାର୍କ ହେଲା ଗୋଟେ ଜିମେଲ ଆରଟା ଫିମେଲ ଜିମେଲ ଆର ଫିମେଲ ଆରେ ମାଇଜିକୁ ଯଦି ଗୋଟେ କଥା କହିଦେବୁ ବେଲେ ଭାବିତା କି ଆର ଦିନ ଗାଁ ସାରା ଜାଣବେ ତାର ଆର ଦିନ ପଞ୍ଚାୟତ ସାରା ଜାଣବେ ତାର ଆର ଦିନ ଡିଷ୍ଟ୍ରିକ୍ଟ ସାରା ଜାଣବେ ତାର ଆର ଦିନ ମିଡିଆ ଶୁଣ ତବୁ ଆମର ଯେନ୍ତା ପଶ୍ଚିମ ଓଡ଼ିଶାରେ ଭତ୍ତା ମାନେ ଅନେକ କିଛି ମୋର ଚଲୁଛି ଏଇ ଯେ ଶୁଣ ମୁଇଁ ଗୋଟେ କଥାଟେ କହିମି ଏ ସରକାର ଆମର ଏଇଟା ଗୋଟେ ଭୁଲ କରୁଛନ୍ ଏ ବିଧବା ଭତ୍ତା ଯେନ୍ ଦଉଛନ୍ ଇ ଜଣକର ଗହତା ମରିଗଲେ ତାହାକେ ବିଧବା ଭତ୍ତା ଦଉଛନ୍ ଦଉଛନ୍ କି ନା ଦଉଛନ୍ ଦଉଛନ୍ ଆମର ଲାଗି ବି ସରକାର ଟିକେ ଚିନ୍ତା କରିବାର କଥା ଆମକୁ ବି ଭତ୍ତା ଦରକାର ଭତ୍ତା ଦରକାର ମାନେ ମୋର କହିବାର ମତଲବ ହେଲା କି ଯେନ୍ତା ଗହତା ମରିଗଲେ ମାଇଜୀ କେ ବିଧବା ଭତ୍ତା ମିଳୁଛେ ହେନ୍ତା ମାଇଜୀ ମରିଗଲେ ବି ଗହତା କେ ରଣା ଭତ୍ତା ମିଳିବାର କଥା ସରକାର ଯେନ୍ ଦଉଛନ୍ ଆଉ ଗୋଟେ ଭତ୍ତା କାଣା ବାର୍ଦ୍ଧକ୍ୟ ଭତ୍ତା ଷାଠିଏ ବର୍ଷ ନୁ ଦେଖିଲେ ବୁଢା ମାନଙ୍କୁ ଭତ୍ତା ହଏରେ ଆଜିକାଲି ମନୁଷ୍ୟ ମାନେ ଯେନ୍ ହିସାବରେ ମଦ କୁସନା ଗଞ୍ଜେଇ କରେକ୍ ପିଇ ବସିଲେ ନା ଜିଉଛନ୍ ଟୋଟାଲ ଚାଲିଶ ବୋ ଆଉ ଷାଠିଏ ବର୍ଷ ଭତ୍ତା ଦେଖୁଛି କାଣା ଆତ୍ମା ନେଇ ହେବା ମୁଇଁ ତ କହୁଛେ ସରକାର କେ କି ଏଥର ତିରିଶ ବର୍ଷ କ୍ରସ କଲେ ଯେନ୍ଟା ବେକାରୀ ଭାବିକରି ବାର୍ଦ୍ଧକ୍ୟ ଭତ୍ତା ଦେବ ତିରିଶ ବର୍ଷ ତ ପାଠ ପଢା ନା ସେଟା ତତେ ଭତ୍ତା ଦେବେ ପେଲବୁ ନା ବୋ ଷାଠିଏ ବର୍ଷ ଦେବ ଠିକ କହୁଛ ତିରିଶ ବର୍ଷ ତତେ ଭତ୍ତା ଦେବେ ପେଲବୁ ତେହେରୁ ଜୁଆନ ବୟସ ବସିକରି ଖାଇବୁ ଯେ କମାବା କେ କହିବୁ ଇଂଲିଶ ତି ୟୁ ଆର ଗିଭିଂ ଭତ୍ତା ଟୁ ଆମକୁ ଆଉ ନଟ ଗିଭିଂ ଟୁ ମାଝି ମାନଙ୍କୁ ବୋଲମି ଯେନ୍ ନା ମିଶି ବୁଲିକିରି କହିବୁ ମୁଇଁ ହେଲେ ହେତ୍କି ଯାଇ ଯେନା ତୋର ହେତ୍କି ଥୁଡ଼େ ମୁଇଁ ଟ୍ୟାଲେଣ୍ଟେଡ୍ ଆ କାମ୍ବୁ ଆର ଜହ ଦେଖେ ଉତଲୁ ଯେ ଆସୁନ୍ ସାର୍ ଯାହା ଯାଇ ନା ତତେ କିଛି ଖାଇ ଆଚ୍ଛା ହଉ ଠିକ ଅଛି ଟିକେ ଟିକେ କରି ବୁନ୍ଦ ବୁନ୍ଦ ମେ ସମୁଦ୍ର ହୋତା ହେ ପଡ଼ିବୁ କେନ୍ତା କହି ଜାନଲି ଏକ ନମ୍ବର ମାହେ କେନ୍ତା ଦେଖବୁ ଏଟା ହିନ୍ଦୀ ଭଲ କରି କହିବୁ କେତେବେଳେ ଯିବେ ପଶିଯିବା ମରିଯିବୁ ନା ଏଇଟା ମୁଁ ହିନ୍ଦୀ କହିଲି କେ ଆଉ ବୁନ୍ଦ ବୁନ୍ଦ ମେ ସମୁଦ୍ର ବନ୍ଧା କାଣା ତ ତେଲୁଗୁତି କହିଲା ଲଗା ଲାଗୁଛି ମୁଁ ଇଂଲିଶ କହିଲି ବାକି ମତେ ଲାଗିଲା ଏଟା ହିନ୍ଦୀ ଆଇବ ମୁଇଁ ସଲା ନା ଜାଣିପାରିଲି ମତେ ବି କିଏ ଶିଖଉଛି ଦେଖ ଯିଏ ଛୁଆ ବେଲୁ ତାର ମାନେ ମେଟ୍ରିକ ଫେଲ ହେ ବିନା ପଢିକରି ସେ ମତେ ଯେଇ ପାଞ୍ଚ ଲୋକ ମତେ କହିଲେ ଆକ୍ଚୁଆଲି ଯେ ପାଞ୍ଚ ଲୋକ ନାଇଁ ବୋ ବହୁତ ଲୋକ ଥିବେ ଲାଇଫ ଦେଖୁଛନ୍ ନା ପହଲା ନିଜେ ଶିଖବୁ ପଛେ ମତେ ଶିଖାବୁ ମୁଇଁ କାଣା ନା ଶିଖିକେ ତୁ କାଣା ଶିଖିଛୁ କହ ତ ହେଲେ ଆରେ ଭାଇ କରୋନାଟା ଆସିକିରି ସମସ୍ତଙ୍କର ପରିସ୍ଥିତି ଖରାପ କରିଦେଲା ନା ତ ଏଥର ସମସ୍ତଙ୍କର ପାସ୍କେ ପାସ୍କେ ଯାଇକିରି ନୂଆଖାଇ ଜୁହାର କର୍ମି ବୋଲୁଥିଲି କିନ୍ତୁ କିଛି କଥା ନାଇଁ ଦୂରିଆ ନ ଥାଇକିରି ବି ତମକୁ ସମସ୍ତଙ୍କୁ ନୂଆଖାଇ ଜୁହାର ମୋର ଆରୁ ବି ଜୁହାର
ଅଶୋକ ପରିବାର ଇଂଲଣ୍ଡର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ଦଶ ମିନିଟ୍ ସମୟ ଦେଇଥିବାର ଲାଗି। ଆଉ ସତ କଥା କହିମି ଭାଇ, ଦୁଃଖେ ମୁଁ ଯେତିକି କାଁ କାନ୍ଦୁଛୁ ନାଇଁ ବୋ ତୋର ଏକ୍ସପ୍ରେସନ କି ଛିନୁଥିଲୁ ମୁଁ କାଁ ବଲ୍ ଫିକୁଛେ କ୍ୟାଚ୍ ଚାଲ କହ ଦେଖ। ଆଜିକାଲି ଭଲ ପୁଆ ପୁଇଟା ଗୋଟେ ଇମୋସନାଲ ବ୍ଲାକମେଲିଂ ଆ ବୋଲି ଭାବସି ବୋ। ବ୍ଲାକମେଲିଂ ହଁ ଯେ ଗୋଟେ କଥା ଯୋଜ ମତେ ଖାଲି ପଦେ କହ କାଁ ଆମର ଇନୁ ଯେନ୍ତା ଭଲ ପୁଆ ପୁଇ ହେସୁ ହେନୁ ବି ହଉଥିବି ନା ମୁଁ ହେନ ତ ତିନ ତିନଟା ଚାର ଚାରଟା ହେଇପାରୁଥିବୁ ରେ ନାଇଁ ମାନେ ମୋର କଣ କହିଦେଲି ଏନ୍ତା ବୋ ବାକି ଜାଣିଛୁ କାଁ ଗୋଟେ ଟୁକେଲ କେ ବହୁତ ଭଲ ପାଇସି ବୋ କାଁ କରିବୁ କାଁ ହେଲା ଅସୁବିଧାଟା କହ। ଗୋଟେ ଥିଲା ରଜା ଗୋଟେ ଥିଲା ରାନୀ ତାରପରେ ଆଇଲା ରାକ୍ଷୀ ପୁନି ଲାଲଟିନ ଦେଖେଇ ଦେଲା ନନି ଭୟରେ ଲାଲଟିନ ଦେଖେଇ ଦେଲା ନନି ହେତିର ଲାଗି ମୁଇଁ କହୁଥିଲି ମନୁ କିଛି ଗୋଟେ ଶିଖିକରି ଯା ତୁଇ ମୋତେ ଶିଖାବୁ ଆର କାଣ ମନୁ ତୁ ଶିଖ ତୁଇ ମୋତେ ଶିଖାବୁ ଆରେ ସୁଲ ସୁଲଟା ଓଡ଼ିଆ ଫିଲ୍ମ କଲି ନବ ମୁଇଁ ହଁ ତୋର ଓଡ଼ିଆ ଫିଲ୍ମ କେ ମୁଇଁ ଯାଇଛେ ବୋ ଭଲସେ କାଁ ହେଲା ହଁ କାଁ ହେଲା ମତେ ହେତି ଟାଇଟିଲ ମାନେ ଭଲ ଲାଗେ ଫିଲ୍ମ ର ନାଁ ମାନେ ତତେ ଅସୁବିଧା ଲାଗ୍ସି ନା ଲାଗେ କେନ୍ ନାଁଟା ତତେ ଅସୁବିଧା ଲାଗେ ତୁମର ଫିଲ୍ମ ଭଲ ଅଛି ହଁ ଫିଲ୍ମ ନା ବାନ ଏକ ନମ୍ବର ଟ୍ୟାବାଦ ଓଡ଼ିଆ ଫିଲ୍ମ କରୁଛୁ ଯୋଗେଇ ଲାଗି ତାଲି ଦେ ହେଇଯାଉ ଓଡ଼ିଆ ଫିଲ୍ମ ବାର ଚୁଙ୍ଗଟା ହିଁ ନାଁ ଲାଗେ ପାଗଲ କରିଛି ପାଉଞ୍ଜି ତୋର ତତେ ପାଝ ଲେଡ଼କିଟେ ପାଗଲ କରିନେଲା ଆର ହେଡ଼କି ମୋ ଟୁକେଲଟେ ନାଇଁ ଦେଇଥିଲା କେଉଁ ଦେଶରୁ ଆସିଲ ବନ୍ଧୁ ତୁଇ ବି ତ ଇଂଲଣ୍ଡ କେ ଯାଉଛୁ ଅପନେ ଆଲିଏ କାଁ ଅସୁବିଧା ହେଲା ଏଇଟା ମାନେ ତୁମେ ଫିଲ୍ମ ବନଉଛ ନା ଠିକ ଅଛେ ତୁଇ କହିଲୁ ମୋର ଫିଲ୍ମ ମାନଙ୍କ ନାଁ ମାନେ ଭଲ ନାଇଁ ଲାଗଲା କହିଲୁ ଠିକ ଅଛେ ଆଗାମୀ ଦିନରେ ଚେଷ୍ଟା କରୁନ୍ ତ ସବୁଥିରୁ ବଡ ଜିନିଷ ହେଲା ଆକାଶ ଆକାଶ ବାବଦରେ ତ ଫିଲ୍ମ ଟେ ବନାଲ ଫିଲ୍ମ ର ନାଁ କାଣା ଜାଣିଛୁ କାଣ ଆକାଶେ କି ରଙ୍ଗ ଲାଗିଲା ତୋର ବୁଆ ଚିତ୍ରେ ଥିଲା ଆକାଶ କେ ତ ଏଇ କଥା ଆକାଶ ନା କେବେ ତୁମେ ନା ଛାଡ ମୁଇଁ ଠିକ କହିଲୁ ଆଗାମୀ ଦିନ କେ ଧ୍ୟାନ ଦେମି ମୁଇଁ ବାକି ଲଭ ଷ୍ଟେସନ ଟ୍ରେନ ଷ୍ଟେସନ ଅଛେ ବସ ଷ୍ଟେସନ ଅଛେ ଏରୋପ୍ଲେନ ଷ୍ଟେସନ ଅଛେ ଇସଲା ଲଭ ଷ୍ଟେସନ ତୁ କାଣା କାଣା ମତେ ବତା ତ ଯୁଗି ଦିଛ କାଁ ଲଭ କରବାର ଲାଗି ଦେଖ ତ ଇମାନଙ୍କର କଥା ଯିଏ ଆଉ କଣ କଣ ସୋର କରୁଛୁ ନାଇଁ ହେଇଗଲା ହେଲା କାଁ ଏତେବେଳୁ କହୁଛୁ ନା ଫେର ଫେର କହୁଛୁ ନା ତୁଇ ହେଲେ ଶୁନ୍ ଦେ ତୁଇ ଯେନ୍ଟା କହୁଛୁ ଠିକ କହୁଛୁ ଯେ ତୋର କଥାକେ ଆଗାମୀ ଦିନ ଟିକେ ଧ୍ୟାନ ଦେଇକିରି ରାମା ବାକି କିଛିଟା ସମ୍ବଲପୁରୀ ଗାନା ବି ଅଛି ବୋ ମତେ ଟିକେ ସମ୍ବଲପୁରୀ ଗାନା ଏକ ନମ୍ବର ଏକ ନମ୍ବର ହେଟା ତ ଏକ ନମ୍ବର ଆଏ ଯେ ଆଜିକାଲି ଯେନ୍ ଲିରିସିଷ୍ଟ ମାନେ ଲେଖୁଛନ୍ କିନି ମତେ ଟିକେ ହଜମ ନାଇଁ ହେବା କେନ୍ତା ଦେଖ ଗୋଟେ ଗାନାଟି ଅଛି କୁମୁନା ଭିତରେ ଅଛେ ଗୋଖାତ ମନା ଗାଉଛେ ଗାନା ସତେ ତା ନା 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 ନାଚ ନାଇଁ କଥା କେ ବୁଝ ହଁ ଯଦି ଧମନା ଗାନା ଗାଉଛେ ବେଲେ ମଣ୍ଟୁ ଚୁରିଆ ଭଲ ଚଢ଼ାବା କେ ଠିକ ଯଦି ଧମନା ଗାନା ଗାଉଛେ ହଁ ବେଲେ ପ୍ରୋଗ୍ରାମ ପତର ଆଉ କାହିଁ କେନ୍ସି ସିଙ୍ଗର କେ ଡାକୁଛେ ଭଜା ଗଜା ପଦା ତୁ ଚାରପଟ ଧମନା ଛାଡ଼ି ଦେ ତୁ ଅର୍କେଷ୍ଟା କରତେ ଧମନା ମାନେ ଗୀତ ଗାଇତେ ଆଉ ବେଲେ ଏଇ ପ୍ରକାରର ଗାନା ଯଦି ହେଲେ ମୁନୁ ସେଇଟା ନ ଠିଆ ଠିଆ ବିରାଗ ନା ମାରି ଦିଏ ଯେ ଠିକ ଆବୁ ହଁ ଯେ ତୁଇ ମୁନୁ କାଁ କାଣା ଶିଖବୁ ଆର୍ ଯିବୁ ବେଲେ କାନ ସେନ ଦୀପ ସେଥିଲାଗି ତତେ ତ ଡାକିଲିବୁ ହଁ ଶିଖବୁ ବେଲେ କାନ ତୁଇ ନା ଶିଖାଲେ ତତେ କାଣା ଲାଗୁଛି ମୁଇଁ ଇଂଲଣ୍ଡ ଯାଇ ନା ପାରେ ଯେ ପଲେଇ ଯିବୁ ଆରେ ମୋର ଅଶୋକ ପରିବାରର ଦଦା ଭାଇ ମାନେ ବହୁତ ଅଛନ୍ ମତେ ଡାକିଛନ୍ ଆଚ୍ଛା ଆସବୁ କହିଛନ୍ ହଁ ଯିବୁ ଆର୍ ମୁଇଁ ମୋର ଅଶୋକ ପରିବାର ଦଦା ଭାଇ ମାନଙ୍କ ଠାନ୍ କେ ଗଲେ ମତେ ଇଂଲିଶ କହିବାର କେ ନା ପଡେ କଞ୍ଚା ସମ୍ବଲପୁରୀ କହିବାର କେ ପଡ଼ସି ଫୁଲ୍ଲି ଆଉ ଆମର ଭାଷା ଆମେ କହିବାର ଲାଗି ଫୁଲ୍ ଗର୍ବିତ ହଉ ସେଟା ଇଂଲଣ୍ଡ ହେତୁ କି ଆମେରିକା ହେତୁ ଯେନ୍ଟା ନହେଲେ ବି ପିଲା ସମ୍ବଲପୁରୀ କହିବାର ନାଇଁ ଛାଡ଼େ କ୍ୟା ବାତ ହେଲା କି ଏକ ନମ୍ବର ତ ବହୁତ ବହୁତ ଧନ୍ୟବାଦ ସମସ୍ତ ଅଶୋକ ପରିବାର କର୍ମକର୍ତ୍ତା ମାନଙ୍କୁ ଆଉ ଆଶା କରୁଛୁ ଇ ବର୍ଷ ନାଇଁ ହେଲେ କାଁ ହେଲା ଆର ବର୍ଷ ହେଲେ ଆପଣ ମାନଙ୍କର ସାମ୍ନାକେ ପହଞ୍ଚିମୁ ଆଉ ନିହାତି ଭାବେ ଆପଣଙ୍କୁ ଆହୁରି ସମୟ ଦେଇକିରି ଆହୁରି ମନୋରଞ୍ଜନ କରମୁ ବୋଲି ଆଶା କରୁଛୁ। ତ ସମସ୍ତଙ୍କୁ ଆମର ଜେଜେପି ପ୍ରଡକ୍ସନ ଟିମ୍ ଆଡ଼ୁ ନୂଆଖାଇ ଜୁହାର।
আরে সিঙ্গাপুর বাটে বারিয়া মন্দা লোলে জটিকে চাউরিয়া আজে টঙ্কা দেলি পছে বিহা হেলি গলা তো টঙ্কা মাহারিয়া আরে সিঙ্গাপুর বাটে বারিয়া মন্দা লোলে জটিকে চাউরিয়া আগে টঙ্কা দেলি পছে বিহা হেলি গলা তো টঙ্কা মাহারিয়া এ রসগোলা তো টঙ্কা মাহালিয়া লো কেশরী লো কাগজ ফুটে কিস লেখা হইছে কেশরী লো কাগজ ফুটে কিস লেখা হইছে তোর নাম পদ্ম ফুল সেই লেখা অছি গো তোর নাম পদ্ম ফুল সেই লেখা অছি গো সেই লেখা অছি
we came to the end of this program. We are very much thankful to OSUK, Odisha Society of United Kingdom, for organizing this noble event due to this pandemic coronavirus disease. And we are very much thankful to Sri Shivarandan Mishra Babu again for giving us this opportunity to promote our culture. Ame maa samlei thane guhari karu. Ame ino ochu, apan sen ochu. Maa samlei ino apan ko asirvaat karu. Jenta ii bemari ta kole jiba. Jenta samadhan dehe bhali jiba. Jenta sunin ta agu charu tu nahen ta kar naa jana karma utki maa. Asa kuru chayin je ara basha ke jeta wala ame karma. Henta utki utki kiri nahma utki utki kiri dhol bhaiba. Nisan bhaiba, chan bhaiba. Ghumuru bhandi kiri pukar maa naa chukai pura. खुशी खेल के इतना मजा लगा है ना. आशीर्वाद रहो आप लोगों उनका समस्त उनका मंगल कामना पूछे. जोहार धन्यवाद.